ନିମ୍ନମାନର ହେଉଛି ପୂର୍ତ୍ତି ବିଭାଗର ରାସ୍ତା କାମ। ବିନା ସୂଚନା ଫଳକରେ ନିର୍ମାଣ କାମ ଚାଲିବା ଓ ଠିକାଦାରଙ୍କ ମନମୁଖୀ କାମକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏହିଭଳି ଅଭିଯୋଗ, ଦେଖିବା ଏହି ରିପୋର୍ଟରେ। ସହର ହେଉ ବା ଗ୍ରାମାଞ୍ଚଳ, ରାସ୍ତା ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ରାସ୍ତା କାମ ସାରିବା ପୂର୍ବରୁ ଉଠିଯାଉଛି ପିଛୁ। ଅନେକ ଦିନର ଦାବି ପରେ କଳାହାଣ୍ଡି ଜିଲ୍ଲା ଜୟପାଟନାଠାରୁ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଢୁଲୁଘାଟି ରାସ୍ତା କାମ ଆସିଲା। କାମ ଆସିବା ପୂର୍ବରୁ ନିଜେ ଶ୍ରମଦାନ କରି ସ୍ଥାନୀୟ ଲୋକେ କରିଥିଲେ ଅସ୍ଥାୟୀ ଘାଟି ରାସ୍ତା। କଳାହାଣ୍ଡି ତଥା ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ଏହି ରାସ୍ତାକୁ ନେଇ ଅନେକ ସ୍ୱପ୍ନ ଦେଖିଲେ, ଭାବିଥିଲେ ବ୍ୟବସାୟ ଏବଂ ଯାତାୟାତର ଏକ ମୁଖ୍ୟ ସ୍ରୋତ ହେବ ଏହି ଢୁଲୁଘାଟି ରାସ୍ତା। ହେଲେ ପୂର୍ତ୍ତି ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଏହି ରାସ୍ତା ଓ ବ୍ରିଜ୍ କାମ ଅତି ନିମ୍ନମାନରେ ହେଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଏଠାରେ ରାତାରାତି ପିଚୁ ପକାଉଥିବା ବେଳେ ଗଣମାଧ୍ୟମର ହସ୍ତକ୍ଷେପ ପରେ ପିଚୁରେ ଥିକନେସ୍ ଯାଞ୍ଚ ହୋଇଥିବା ବେଳେ 3 mm କମ୍ ବାହାରିଥିଲା। ସେପଟେ ଠିକାଦାର ରାସ୍ତାରେ ପାଣି ପକାଉ ନଥିବାରୁ ଜନବସତିରେ ଧୂଳି ଉଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଉଛି ରାସ୍ତା ନିର୍ମାଣର ସୂଚନା ଫଳକ ଲଗାଯାଏ ନାହିଁ। କେତେ ଅଟକଳ, କେତେ କିଲୋମିଟର ରାସ୍ତା ନିର୍ମାଣ ହେବ ତାର କୌଣସି ସୂଚନା ଲୋକ ଜାଣିପାରୁନାହାନ୍ତି। ରାସ୍ତା କାମ ଆଜ୍ଞା ପୁରା ଖରାପ ହଉଛେ, ଠିକାଦାରକେ ଆମେ ଯେତେ କହିଲେ ବି ନେଇ କହିବାର। ମଝି ନା ଥିଲୁ 2 ଇଞ୍ଚରେ ନିକେ ପିଚୁ ପକେଇ ଦେଇଛେ, ଘାଟିକେ କଟିଂ ନେଇ କରବାର, ଆମେ ଘାଟି ବି କାମ ବନ୍ଦ କରେଇ ଦେଇଥିଲୁ, ଘାଟି ବି ନେଇ କର। ମଝି ନା ବି ଗୋଟେ ଆକ୍ସିଡେଣ୍ଟ ହେଲା, 3 ଲୋକ ଖଣ୍ଡେ ମରିଗଲେ। ତାପରେ ଯେତେ କହିଲେ ବି ସେ ଯିଏ ଗୋଟେ ମୁନ୍ସି ଅଛେ ତାର ପାଡ଼ି ବୋଲିକରି ତାର ନା ସେ ତାର ତାର ଏକା କରିଦେଉଛେ, ଯେ ମଝିରେ ବି ଆମେ ତାକେ କାମ ବନ୍ଦ କରାଲା କି ନେଇକି ରାତି ରାତି କାମ ପକେଇ ଦେଉଛେ ପିଚୁ ଲୋକ ନେଇଥିଲା ବେଲେ। ଆରେ ଘାଟିକେ ନେଇକି ପୁରା ଟୋଟାଲି କିଛି ନେଇ ଦେଖବା ନା, ଯେନ୍ତା ତାର ଉପରେ ସେ କରିଦେଉଛେ। ଆମେ ଅଭିଯୋଗ ଚାହୁଁଛୁ ଆଜ୍ଞା, ନିଜର ଗାଁର ରାସ୍ତା ଯେନ୍ତା କରି ଟିକେ ଭଲ କରି ରାସ୍ତା ହେଲେ ତ ଆମକେ ଭଲ ଲାଗ୍ବା। ପିଚୁ ଟିକେ କମ୍ ପଡ଼ୁଛେ, ପିଚୁ ଲାଗ୍ବାର ନେଇ ନା ରାସ୍ତାରେ। ଏବେ ବି ତଥାପି ମୁଇଁ କାଲି 2 ଟ୍ରିପ୍ 3 ଟ୍ରିପ୍ କାମଟା ଦେଖିକରି ଆସିଲି, ଆର୍ ଏବେ ସକାଳେ ଚାଲିଥିଲା ଗୋଟେ ବନ୍ଦ କରିଲି। କାହିଁକି କାମ ବୋଲେ ଯେନ୍ ବାଟନୁ ପିଚୁ କରି ଆଣୁଛନ୍ ତାର ଗାଡ଼ି ଏକା ଉଲ୍ଟା ଦେଉଛି, ପିଚୁଟା ଭଲ ନେଇ ଲାଗ୍ବାର, କାମ ଆମକେ ସଫିସିଏଣ୍ଟ ନେଇ ଲାଗ୍ବାର। ଏତେ ଏତେ କୋଟି କୋଟି ପଇସା ଆସୁଛେ ଆମ ଡୁଲୁଘାଟି ବୋଲିକରି, କାମଟା ଯେଇ ଆଉ ବିଡ଼ିଓ ଇମନ ଥାଇ କରି କାମ ହେବା କଥା, କିନ୍ତୁ ଠିକାଦାର ଯେ ଅଛେ ପାଡ଼ି ବୋଲିକରି, ବଲାଙ୍ଗୀର ଠିକାଦାର ହଉ ପାଡ଼ି ବୋଲିକରି ଅଛେ, ତାର ଦ୍ଵାରା ଏକା ସବୁ କାମ ହଉଛି। ଜେଇର ବି ରିକ୍ସ ନଉଛେ ଆଉ ବିଡ଼ିଓର ବି ରିକ୍ସ ନଉଛେ, ଠିକାଦାର ବି ରିକ୍ସ ନଉଛେ, ତେଣୁ କରି କାମ ଭଲ ନେଇ ହେବାର। ସେ ଭଲ କରି କାମ କରିଦେଇ ତା ଜେଇ ଉରା ନେଇଛନ୍, ତା ବିଡ଼ିଓ ଉରା ନେଇଛନ୍, ତାକି 5 ଲୋକ ଆମେ ପବ୍ଲିକ ବି ଭଲ ଆକାରରେ ଚାଲୁ ବୁଲୁଛୁ, ହେତ୍କି କହିବାଟା ମୋର। କାମଟା କେନ୍ତା ହେଲେ ସକ୍ସେସ ହେବା, ଠିକନେସ୍ ଖରାପ ଟିକେ ରହୁଛି। ନାଇଁ ରାତି ଭିତରେ ପିଚୁ ପଡ଼ିଲେ 10ଟା ରାତି କେନ ଅଫିସର ଥିବେ କି, ସେ ଯୁଗରୁ ଆମର କାମଟା ଭଲ ଭାବରେ ସକ୍ସେସ ହେଲା ପରେ କେତେ ଦୂରଠୁ ପିଚୁ ଛାଡ଼ୁଛି। ଏବେ ବି ଗୋଟେ ଜାଗାରେ ପିଚୁ ପକେଇଥିଲେ ଏ ନୂଆ, ସେଟା ବି ଛାଡ଼ିଗଲା, ସେ ପିଚୁ ଏନ୍ତା କରି ଢାଲି ଦେଲେ ବୋଲି ତ ପିଚୁ ଭଲ ନାଇଁ। 18 କିମି ରାସ୍ତା ସହ 3 କିଲୋମିଟର ଢୁଲୁଘାଟି ରାସ୍ତା ନିର୍ମାଣ ପାଇଁ 12 କୋଟି 73 ଲକ୍ଷ ଟଙ୍କାର ଇଣ୍ଟିମେଣ୍ଟ ହୋଇଛି, କିନ୍ତୁ MB ବୁକ୍ରେ ଲେଖା ଗୋଟିଏ ହେଉଛି ଏବଂ କାର୍ଯ୍ୟ ଗୋଟିଏ ହେଉଥିବା ଅଭିଯୋଗ ହେଉଛି। ରାସ୍ତା ମଝି ଭାଲୁଜୋର ଗ୍ରାମଠାରେ ନିର୍ମାଣ ଚାଲିଥିବା ବ୍ରିଜ୍ଠାରେ ଡାଇଭର୍ସନ୍ ରାସ୍ତା ଠିକ୍ ନଥିବାରୁ ଗତ ଜୁଲାଇ ମାସରେ ପିକଅପ୍ ଓଲଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ କିଛିଦିନ ମଧ୍ୟରେ ବ୍ରିଜ୍ କାମରେ ନିୟୋଜିତ ଥିବା ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ସମ୍ପୃକ୍ତ ଠିକା ସଂସ୍ଥାର ମାଲିକ ବଲାଙ୍ଗୀର ଆକାଶ କୁମାର ଅଗ୍ରୱାଲ କାହିଁକି ସାଧାରଣ ଲୋକ ତଥା ଶ୍ରମିକଙ୍କ ଜୀବନ ସହ ଖେଳୁଥିବା ବେଳେ ପୂର୍ତ୍ତି ବିଭାଗ କର୍ତ୍ତୃପକ୍ଷ ସବୁ ଦେଖି ଚୁପ୍ ରହୁଛନ୍ତି। ଏ ବାବଦରେ ସ୍ଥାନୀୟ ଲୋକେ ଅଭିଯୋଗ କଲେ ସଂସ୍ଥାର କର୍ମଚାରୀ ନାଲି ଆଖି ଦେଖାଉଥିବା ଅଭିଯୋଗ ହେଉଛି। ରାସ୍ତା ଢୁଲୁଘାଟି ପ୍ରତି ତ ଆମର ଏରିଆ ଲୋକ 3 ଖଣ୍ଡ ପଞ୍ଚାୟତର ଲୋକ ଶ୍ରମଦାନ ବି କରିଥିଲେ ଢୁଲୁଘାଟି ଖୋଲିବା ଲାଗି,
ଶ୍ରମଦାନ ମଙ୍ଗଲପୁର ପଞ୍ଚାୟତ, ଧନସୁଲି ପଞ୍ଚାୟତ, ହୀରାପୁର ପଞ୍ଚାୟତ ପ୍ରାୟ ଲୋକ ଆସିକରି ବି ଶ୍ରମଦାନ କରିକରି ଢୁଲୁଘାଟି ଖୋଲାଲା। ତାପରେ ପ୍ରଶାସନ କରିକରି ତାପରେ ରାସ୍ତା ଟିକେ କରାହେଲା। ତାପରେ ତ ପିଡବ୍ଲୁଡି ନେଇଗଲା। ଆମେ ଜାଣୁଛୁ ଯେ ରାସ୍ତା ଖୋଲିଗଲା, ଆମର ଏରିଆ ଲୋକ ଭଲରେ ଯାତାୟତ କରବେ, ପବ୍ଲିକ ଯାତାୟତ କରିବେ ବୋଲି ଆମ ଗୋଟେ ଆଶା ଥିଲା। ରାସ୍ତା ତ କିନ୍ତୁ ରାସ୍ତାର ବି ଭଲ ନାଇଁ ନା କିଛୁ। ତ ବର୍ତ୍ତମାନ କାମ ଷ୍ଟାର୍ଟ ହଉଛେ, ଏବାର କାମ ଚଲଉଛନ୍, ଏବାର କିଛି ଉତରି ଦଉଛେ। ଲୋକ ସେଫ୍ଟି ନାଇଁ ନା କାମ କରୁଛ, ଠିକାଦାର ମାନେ ସେଫ୍ଟି ତ ରଖବା କଥା ଆଜ୍ଞା। କରେଣ୍ଟ ଅଛେ, କାମ ଚାଲିଛେ, ହେନ ସେଫ୍ଟି ଲାଗି ତ ନିହାତି ଗୋଟେ ଲୋକ ରଖବା କଥା ଆଜ୍ଞା। ଏ କରେଣ୍ଟ ସଟ୍ ଗୋଟେ ଲୋକ ହେଇଗଲା, ତେନ ଆମେ ଥିଲୁ ଫେର କରେଣ୍ଟ ସଟ୍ ଲା, ମୋବାଇଲ ଫଟୋ ବି କରୁଛୁ, ତାର କିଛି ବି ସେଫ୍ଟି ନାଇ, ଫେଫ୍ଟି ନାଇ, କିଛି ନାଇ ବୋଲେ କେନ୍ତା କରବା ଆଜ୍ଞା? ସେ ମରିଗଲେ କେନ୍ତା କିଏ ଦେବା ଆଜ୍ଞା? କିଏ ନେଇଥାଏ ଆଜ୍ଞା? ଯେ ନାଇଁ ଏସ୍ ଟି ଓ ନାଇଁ କି ଏ ଯେନ୍ ଆମର ମୁନ୍ସି, ମୁନ୍ସି ବି ନେଇଥାଏ ଆଜ୍ଞା ସେଫ୍ଟି? କିଏ ନାଇଁ ପାଡ଼ି ଫାଡ଼ି କିଏ ବି ନେଇଥାଏ ଆଜ୍ଞା? ନେଇ ଆସି ଆଜ୍ଞା। ତାପରେ ଆମେ ଫୋନ୍ କରୁଛୁ, ଫୋନ୍ କରି ତାକୁ ଭାଣି ପାଣ୍ଡା ପଠେଇଛୁ, ଯଦି କାଣା ହେବା ଆମେ ପବ୍ଲିକ ଆମେ ବୁଝୁ ବୋଲି ଆମେ ତାକୁ ପଠେଇଛୁ। ଆମେ ଅନେକ ଦିନର ଦାବି ପରେ ଚାଲିଥିବା ଏହି କାମ ନିମ୍ନମାନର ହେଉଥିବାରୁ ଲୋକଙ୍କ ଆଶା ମଳି ଯାଇଛି। ଅନ୍ୟପଟେ ଜେଇ ଓ ଏସ୍ଡିଓ ଏନେଇ ମୁହଁ ଖୋଲିବାକୁ ନାରାଜ ଥିବାରୁ କେଉଁଠି ନା କେଉଁଠି ଦୁର୍ନୀତି ହେଉଥିବା ବାସ୍ନା ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।